ବର୍ତ୍ତମାନ ଆସୁ ପିଲାମାନେ, ଆମେ ବିଭିନ୍ନ ପ୍ରକାର ପୋଷଣ ବିଷୟରେ ଆଲୋଚନା କରିବା। ପିଲାମାନେ ପୋଷଣ ସାଧାରଣତଃ ଦୁଇ ପ୍ରକାର, ଗୋଟେ ହେଲା ସ୍ୱଭୋଜୀ ପୋଷଣ ଆଉ ଗୋଟେ ହେଲା ପରଭୋଜୀ ପୋଷଣ। ତାହେଲେ ଗୋଟେ ହେଲା ସ୍ୱଭୋଜୀ ପୋଷଣ, ଗୋଟେ ହେଲା ସ୍ୱଭୋଜୀ ପୋଷଣ ଆଉ ଗୋଟେ ହେଲା ପରଭୋଜୀ ପୋଷଣ। ସ୍ୱଭୋଜୀ ପୋଷଣ କ'ଣ ପିଲାମାନେ, ନା ସ୍ୱଭୋଜୀ କାହାକୁ କହନ୍ତି? ତାହେଲେ ସ୍ୱଭୋଜୀ ହେଲା ଯେଉଁମାନେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିପାରନ୍ତି ସେମାନେ ହେଲା ସ୍ୱଭୋଜୀ। ଯେମିତି କେଉଁମାନେ ପିଲାମାନେ, ସବୁଜ ଉଦ୍ଭିଦ, ନୀଳ ହରିତ ଶୈବାଳ, ଏମାନଙ୍କ ପାଖରେ କ'ଣ ଅଛି? ସବୁଜ କଣା ଅଛି। ଏମାନେ ସୂର୍ଯ୍ୟାଲୋକକୁ ବ୍ୟବହାର କରି ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିପାରନ୍ତି, ତେଣୁ ଏମାନଙ୍କୁ ସ୍ୱଭୋଜୀ ବୋଲି କୁହାଯାଏ। ତାହେଲେ ଏମାନଙ୍କର ପୋଷଣକୁ ମଧ୍ୟ ସ୍ୱଭୋଜୀ ପୋଷଣ ବୋଲି କୁହାଯାଏ। ତାହେଲେ ସ୍ୱଭୋଜୀ କ'ଣ ଜାଣିଲ ପିଲାମାନେ? ସେମାନଙ୍କର ପୋଷଣ ହେଲା ସ୍ୱଭୋଜୀ ପୋଷଣ। ସେହିପରି ପିଲାମାନେ, ସେମାନେ ସ୍ୱଭୋଜୀ ପୋଷଣ ଯେଉଁ କରନ୍ତି, ତାହେଲେ କେମିତି ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରନ୍ତି? ତାହେଲେ ସବୁଜ କଣା ବ୍ୟବହାର କରନ୍ତି, ସୂର୍ଯ୍ୟାଲୋକ ବ୍ୟବହାର କରନ୍ତି। ସେ ପ୍ରକ୍ରିୟାର ନାଁ କ'ଣ? ତାକୁ କହନ୍ତି ଆଲୋକ ଶେଷଣ ପ୍ରକ୍ରିୟା। ସେହିପରି ପିଲାମାନେ ଏହିପରି ଅନ୍ୟ ପ୍ରକାର ସବୁଜ କଣା ନଥାଇ ମଧ୍ୟ ବି ଅଲଗା ପ୍ରକାର ସ୍ୱଭୋଜୀ ପୋଷଣ ରହିଛି, ଅନ୍ୟମାନେ ମଧ୍ୟ ସ୍ୱଭୋଜୀ ରହିଛନ୍ତି। ଯେମିତିକି ପିଲାମାନେ, ନାଇଟ୍ରେଟ୍ ପ୍ରସ୍ତୁତକାରୀ ବ୍ୟାକ୍ଟେରିଆ, ସେମିତିକି ଗନ୍ଧକ ବ୍ୟାକ୍ଟେରିଆ, ଏମାନଙ୍କୁ ରସାୟନ ଶେଷଣ ବ୍ୟାକ୍ଟେରିଆ ବୋଲି କୁହାଯାଏ। ନାଇଟ୍ରେଟ୍ ପ୍ରସ୍ତୁତକାରୀ ବ୍ୟାକ୍ଟେରିଆ, ଗନ୍ଧକ ବ୍ୟାକ୍ଟେରିଆ, ଏମାନେ ସମସ୍ତେ କହନ୍ତି, କେତେକ ରସାୟନ ଶେଷଣ ବ୍ୟାକ୍ଟେରିଆ ବୋଲି କହନ୍ତି। ଏମାନେ କ'ଣ କରନ୍ତି ନା, ଏମାନେ ଗୋଟେ ରାସାୟନିକ ପ୍ରକ୍ରିୟା ସଂଗଠିତ ହୋଇଥାଏ। ରାସାୟନିକ ପ୍ରକ୍ରିୟାରେ, ଅଜୈବ ରାସାୟନିକ ପ୍ରକ୍ରିୟାରେ ଉତ୍ପନ୍ନ ରାସାୟନିକ ଶକ୍ତିକୁ ସେମାନେ ବ୍ୟବହାର କରିଥାନ୍ତି। ଏବଂ ତା'ର ଗୋଟିଏ, ତୁମ ବହିରେ ଗୋଟେ ଦୁଇଟି ଦିଆଯାଇଛି ଇକ୍ୱେସନ୍, ସମୀକରଣ, ରାସାୟନିକ ସମୀକରଣ, ତାକୁ ଟିକେ ଲକ୍ଷ୍ୟ କରି ଦେଖିବ। ତାହା ଥିଲା ଆଲୋକ ଶେଷଣ। ସବୁଜ ଉଦ୍ଭିଦ, ନୀଳ ହରିତ ଶୈବାଳ କ୍ଷେତ୍ରରେ ତାହା ଆଲୋକ ଶେଷଣ ଥିଲାବେଳେ ଏ ପ୍ରକ୍ରିୟାଟିକୁ କୁହାଯାଏ ରସାୟନ ଶ୍ଳେଷଣ। ତେଣୁ ନାଇଟ୍ରେଟ୍ ପ୍ରସ୍ତୁତକାରୀ ବ୍ୟାକ୍ଟେରିଆ ଏବଂ ଗନ୍ଧକ ବ୍ୟାକ୍ଟେରିଆକୁ କ'ଣ କହନ୍ତି ନା, ରସାୟନ ଶ୍ଳେଷଣ ବ୍ୟାକ୍ଟେରିଆ ବୋଲି କହନ୍ତି। ତାହେଲେ ସବୁଜ ଉଦ୍ଭିଦ କ୍ଷେତ୍ରରେ ତାହା ଥିଲା ଆଲୋକ ଶ୍ଳେଷଣ, ଆଲୋକ ଶ୍ଳେଷଣ। ଏବଂ ରସାୟନ ଶ୍ଳେଷଣ ବ୍ୟାକ୍ଟେରିଆ କ୍ଷେତ୍ରରେ ଆମେ କହିବା ଏହାକୁ ରସାୟନ ଶ୍ଳେଷଣ ବୋଲି କହିବା। ତାହେଲେ ଠିକ୍ ସେହିପରି ଇଏ ତ ଗଲା ସ୍ୱଭୋଜୀ ପୋଷଣ। ତାହେଲେ ପିଲାମାନେ ମନେ ରଖିବ, ସ୍ୱଭୋଜୀ ପୋଷଣରେ ଦୁଇଟି ଇମ୍ପୋର୍ଟାଣ୍ଟ କଥା, ଗୋଟେ ହେଉଛି ଆଲୋକ ଶ୍ଳେଷଣ ଆଉ ଗୋଟେ ହେଉଛି ରସାୟନ ଶ୍ଳେଷଣ। ମନେ ରଖିବ, ଆଲୋକ ଶ୍ଳେଷଣ କିଏ କରେ, ରସାୟନ ଶ୍ଳେଷଣ କେଉଁମାନେ କରନ୍ତି। ତାପରେ ଆସ ଯିବା ପରଭୋଜୀ ପୋଷଣ ବିଷୟରେ ଆଲୋଚନା କରିବା। ତାହେଲେ ପରଭୋଜୀ ପୋଷଣ କ'ଣ? ପରଭୋଜୀ ହେଲା ଯିଏ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିପାରେ ନାହିଁ, ସେ ହେଲା ପରଭୋଜୀ। ତାହେଲେ ଯେମିତିକି ଆମେ କହିବା ସମସ୍ତ ପ୍ରାଣୀ, ମଲାଙ୍ଗ, ନିର୍ମୂଳି, ରାଫ୍ଲେସିଆ, ଏମାନେ ସମସ୍ତେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିପାରନ୍ତିନି, ତେଣୁ ନିଜ ଖାଦ୍ୟ ପାଇଁ ସେମାନେ ଅନ୍ୟ ଉପରେ ନିର୍ଭର କରନ୍ତି, ତେଣୁ ଏମାନଙ୍କୁ ପରଭୋଜୀ କୁହାଯାଏ। ତେଣୁ ଏମାନଙ୍କର ପୋଷଣକୁ ପରଭୋଜୀ ପୋଷଣ କୁହାଯାଏ। ପିଲାମାନେ, ପରଭୋଜୀ ପୋଷଣର ବିଭିନ୍ନ ପ୍ରକାର ରହିଛି, ତେଣୁ ତା'ର ବିଭିନ୍ନ ପ୍ରକାରକୁ ଲକ୍ଷ୍ୟ କରି ପରଭୋଜୀ ପୋଷଣକୁ ବିଭିନ୍ନ ଭାଗଭାଗ କରାଏ। ଯେମିତିକି ପ୍ରଥମ ହେଲା ପ୍ରାଣୀୟ ପୋଷଣ, ବା ପ୍ରାଣୀୟ ପୋଷଣ, ବା ତାକୁ କହନ୍ତି ପ୍ରାଣୀୟ ପୋଷଣ, ବା ୟାକୁ ମଧ୍ୟ କହନ୍ତି ପ୍ରାଣୀସମ ପୋଷଣ ବୋଲି କହନ୍ତି, ପ୍ରାଣୀସମ ପୋଷଣ ବୋଲି କହନ୍ତି। କ'ଣ ପ୍ରାଣୀୟ ପୋଷଣ? ନା ପ୍ରାଣୀୟ ପୋଷଣ ହେଲା ଗୋଟିଏ ଜୀବ ବା ଗୋଟିଏ ପ୍ରାଣୀ ଅନ୍ୟ ଜୀବ ବା ପ୍ରାଣୀକୁ, ଉଦ୍ଭିଦ ବା ପ୍ରାଣୀକୁ ଆଂଶିକ ଭାବରେ ବା ସମ୍ପୂର୍ଣ୍ଣ ଭାବରେ ଖାଦ୍ୟ ରୂପେ ଗ୍ରହଣ କଲେ। ତାହେଲେ ଆମେ କହିବା ହରିଣ ଗଛ ଯେଉଁ ପତ୍ରଟେ ଖାଇଲା, କି ଯେ ଆମେ କହିବା ଘାସ ଖାଇଲେ, ଆମେ ମାଛ ଖାଇଲୁ, ଏଇଗୁଡ଼ିକ ସବୁ, ବାଘ ଛେଳିକୁ ଖାଇବା, ତାହେଲେ ଏଗୁଡ଼ିକ କ'ଣ ହେଲା ପିଲାମାନେ, ନା ଗୋଟିଏ ପ୍ରାଣୀ ଅନ୍ୟ ପ୍ରାଣୀ ବା ଉଦ୍ଭିଦକୁ ଆଂଶିକ ବା ସମ୍ପୂର୍ଣ୍ଣ ଭାବରେ ଖାଦ୍ୟଟିକୁ ଗ୍ରହଣ କରେ, ଖାଦ୍ୟ ରୂପେ ଗ୍ରହଣ କରୁଥିବାରୁ ଏ ପ୍ରକାର ପୋଷଣକୁ ପ୍ରାଣୀୟ ପୋଷଣ ବା ପ୍ରାଣୀସମ ପୋଷଣ କହନ୍ତି। ତାହେଲେ ଇଏ ଖାଦ୍ୟ, ଜଟିଳ ଖାଦ୍ୟ, ଏହା ଶରୀର ମଧ୍ୟକୁ ଯାଇ ତା'ର ପରିପାକ ହେବ, ତା'ର ଆତ୍ମୀକରଣ ହେବ, ଅନ୍ତର୍ଗ୍ରହଣ ହେଲା ପରେ ଆମ ଶରୀର ବିଭିନ୍ନ କାର୍ଯ୍ୟରେ ତାହା କାର୍ଯ୍ୟରେ ଲାଗିଥାଏ। ତାହେଲେ ଇଏ ଗଲା ପିଲାମାନେ ପ୍ରାଣୀସମ ପୋଷଣ, ବହୁତ ସରଳ ପ୍ରାଣୀସମ ପୋଷଣଟି। ତାପରେ ଆସ ଯିବା ମୃତ୍ୟୁପଜୀବୀୟ ପୋଷଣ। ଇଏ ଗୋଟେ ବହୁତ ଇଣ୍ଟରେଷ୍ଟିଂ କଥାଟି, ମୃତ୍ୟୁପଜୀବୀୟ ପୋଷଣ। ଆଚ୍ଛା ପିଲାମାନେ, ପ୍ରାଣୀସମ ପୋଷଣରେ କ'ଣ ହେଲା ନା, ଆମେ ଖାଦ୍ୟଟି ଗ୍ରହଣ କଲୁ, ଏହା ଆମ ଭିତରକୁ ଗଲା, ସେଠାରେ ପାଚକ ରସ ଦ୍ୱାରା ତାହା
ସରଳୀକରଣ ହେଲା, ସରଳୀକରଣ ହେଲା ବା ହଜମ ହେଲା ବା ସରଳୀକରଣ ହେଲା। କିନ୍ତୁ ମୃତ୍ୟୁପଜୀବୀୟ ପୋଷଣ ଗୋଟେ ଡିଫରେଣ୍ଟ ଅଛି। କ'ଣ ନା ମୃତ୍ୟୁପଜୀବୀୟ ପୋଷଣରେ ଯେଉଁ ଜୀବମାନେ ମୃତ୍ୟୁପଜୀବୀୟ ପୋଷଣ କରନ୍ତି ସେମାନେ କ'ଣ କରନ୍ତି ନା ସେମାନେ ଖାଦ୍ୟ ଜଟିଳ ଖାଦ୍ୟ ଶରୀର ମଧ୍ୟକୁ ଗ୍ରହଣ କରନ୍ତିନି। ସେମାନେ ବାହାରେ ଗୋଟେ ପଚା ମରିଯାଇଥିବା ପଚା ସଢ଼ା ମୃତ ଜୀବ ଉପରେ ରହିଯାଆନ୍ତି। ବସିଗଲେ ଯାଇ ବସିଲା ପରେ ତାଙ୍କ ଶରୀରରୁ ଆମ ଶରୀରରେ ପାଚକ ରସ ଆମ ଭିତରେ କିରଣ ହୁଏ, ତାଙ୍କର ପାଚକ ରସ ସେ ସିଧା ସେଇ ଜୀବ ଉପରକୁ ମୃତ ଜୀବ ଉପରକୁ ନିକ୍ଷେପ କରନ୍ତି। ତାହେଲେ ପାଚକ ରସ ସେ ବାହାରେ ବାହାରେ ଜୀବ ଉପରେ ନିକ୍ଷେପ କରିବା ଦ୍ୱାରା ତାହା ପଚିଯାଏ। ପିଲାମାନେ ତୁମେ ସମସ୍ତେ ଜାଣିଥିବ ଗୋଟେ ଜୀବ ଯଦି ମରିକି ପଡ଼େ କିଛି ଦିନ ପରେ ଦୁର୍ଗନ୍ଧ ହୁଏ। କାହିଁକି ଦୁର୍ଗନ୍ଧ ହୁଏ ନା ଉପଘଟକମାନେ ତାକୁ କ'ଣ କରନ୍ତି ନା ସରଳୀକରଣ କରନ୍ତି। କିପରି ନା ତାଙ୍କ ଶରୀର ଆସୁଥିବା ପାଚକ ରସଗୁଡ଼ିକୁ ସେମାନେ ନା ନିଜ ଶରୀର ବାହାରେ ଫାଙ୍କାରେ ସେମାନେ ସେ ଜୀବ ଉପରେ ଛାଡ଼ିଦିଅନ୍ତି, ମୃତ ଜୀବ ଉପରେ ଛାଡ଼ିଦେଲେ ତାକୁ ସେ ସରଳୀକରଣ ହେଲା ପରେ ସରଳୀକୃତ ଖାଦ୍ୟକୁ ସେମାନେ ଗ୍ରହଣ କରନ୍ତି। ଅର୍ଥାତ୍ ତାଙ୍କର ପରିପାକର ଆଉ କୌଣସି ଆବଶ୍ୟକତା ନାହିଁ। ଅର୍ଥାତ୍ ଆମର ପାଚକ ରସ ଭିତରେ ଯାଇ ଖାଦ୍ୟକୁ ପରିପାକ କରୁଥିଲା ବେଳେ ଏମାନେ ବାହାରେ ପରିପାକ କରି ଗ୍ରହଣ କରନ୍ତି। ତାହେଲେ ଉପଘଟକମାନଙ୍କର ପୋଷଣ ହେଉଛି, ତାହେଲେ ଏହା ହେଉଛି ମୃତ୍ୟୁପଜୀବୀୟ ପୋଷଣ। ସେହିପରି ଛତୁ କବକ ଏମାନଙ୍କର ପୋଷଣ ହେଉଛି ମୃତ୍ୟୁପଜୀବୀୟ ପୋଷଣ। ତାହେଲେ ଛତୁ ଯଦି କୁଟା ଉପରେ ନଡ଼ା ଉପରେ ଯଦି ହୁଏ, ୟାର ଅର୍ଥ ଛତୁ ହେଲା ପରେ ନଡ଼ା ପଚିବ ନାହିଁ, ତାହେଲେ ଛତୁର କାମ ହେଲା କୁଟାକୁ ଅପଘଟିତ କରି ସେଥିରୁ ଖାଦ୍ୟ ଗ୍ରହଣ କରିଥାଏ। ଇଏ ହେଲା ମୃତ୍ୟୁପଜୀବୀୟ ପୋଷଣ। କେତେ ଇଣ୍ଟରେଷ୍ଟିଂ କହିଲ, ତାହେଲେ ଦୀପ କେମିତି ପୋଷଣ ଦେଖ, ଆମେ ଏମିତି ପୋଷଣ ଅଛି ଆମ ଶରୀରରେ ପାଚକ ରସ ଯାଇକି ଅପଘଟିତ କରିବ, ଏମିତି ପୋଷଣ ଅଛି ବାହାରେ ଅପଘଟିତ କଲା ଉପଘଟନ କରିସାରିଲା ପରେ ସରଳୀକୃତ ଖାଦ୍ୟ ଆମ ଶରୀର ମଧ୍ୟକୁ ପ୍ରବେଶ କରିବ। ତାହେଲେ ଠିକ୍, ଇଏ ତ ଗଲା ମୃତ୍ୟୁପଜୀବୀୟ ପୋଷଣ। ତାପରେ ଆସ ଜାଣିବା ପରଜୀବୀୟ ପୋଷଣ। ପରଜୀବୀୟ ପୋଷଣ କେମିତି ପିଲାମାନେ ନା ପରଜୀବୀୟ ପୋଷଣ ହେଲା ଗୋଟେ ଉଦ୍ଭିଦ, ମନେ କରନ୍ତୁ ନିର୍ମୂଳି। ତାହେଲେ ଗୋଟେ ଉଦ୍ଭିଦଟେ ଅଛି, ବଡ଼ ଗଛଟେ ଅଛି, ଗଛ ଉପରେ ନିର୍ମୂଳି ଅଛି। ନିର୍ମୂଳି ଅର୍ଥ ତା'ର ମୂଳ ନାହିଁ, ତା'ର ଚେର ନାହିଁ। ତାହେଲେ ସିଏ କେମିତି ଖାଦ୍ୟ ଗ୍ରହଣ କରେ, ସେ କେମିତି ବଞ୍ଚେ ଜାଣିଛ ପିଲାମାନେ? ତାହେଲେ ଉଦ୍ଭିଦ ଯେଉଁ ବଡ଼ ଉଦ୍ଭିଦ ଯଦି ରହିଲା ତା'ଠାରୁ ସିଧାସଳଖ ସରଳୀକୃତ ଖାଦ୍ୟ ସେ ଗ୍ରହଣ କରିନିଏ, ତାହେଲେ ସିଏ ଖାଦ୍ୟ ଗ୍ରହଣ କରିବାର ନାହିଁ, ତାକୁ ଅପଘଟନ କରିବାର ନାହିଁ। ତାହେଲେ ଆମଠାରୁ ସରଳୀକୃତ ଖାଦ୍ୟ ସିଏ ଡାଇରେକ୍ଟ ଗ୍ରହଣ କରିନିଏ। ଦେଖ ପିଲାମାନେ, ଆମେ ଖାଦ୍ୟ ଖାଇଲେ ପାଚକ ରସ ଦ୍ୱାରା ତାହା ଅପଘଟିତ ହେଲା ବା ଆମେ ପଚନ ହେଲା ବା ହଜମ ହେଲା ବା ପରିପାକ ହେଲା, ସରଳୀକୃତ ଖାଦ୍ୟ ଆମ ରକ୍ତରେ ଯାଇ ମିଶିଲା, ତାହେଲେ ଆମ ରକ୍ତରେ ସରଳୀକୃତ ଖାଦ୍ୟ ରହିଛି, ତାହେଲେ ଉକୁଣି ସିଧା ସେଇ ରକ୍ତରୁ ଆମେ ସରଳୀକୃତ ଖାଦ୍ୟକୁ ନେଇଗଲା, ତାହେଲେ ତା'ର ଆଉ ପରିପାକର କୌଣସି ଆବଶ୍ୟକତା ପଡ଼ିଲା ନାହିଁ। ତାହେଲେ ଯିଏ ଖାଦ୍ୟ ପ୍ରଦାନ କଲା, ତାହେଲେ ମୋ ମଥାରେ ଯଦି ଉକୁଣି ଅଛି, ତାହେଲେ ଯିଏ ଖାଦ୍ୟ ପ୍ରଦାନ କଲା ସେ ହେଉଛି ଭୋଜଦାତା, ଏବଂ ଯିଏ ଖାଦ୍ୟ ଗ୍ରହଣ କଲା ସେ ହେଉଛି ପରଜୀବୀ। ତାହେଲେ ନିର୍ମୂଳି ପରଜୀବୀ ବଡ଼ ଗଛରେ ହେଇଛି, ବଡ଼ ଗଛଟି ହେଲା ଭୋଜଦାତା। ତାହେଲେ ଇଏ ହେଉଛି ଭୋଜଦାତା ଆଉ ପରଜୀବୀ ମଧ୍ୟରେ ସମ୍ପର୍କ। ତାହେଲେ ପରଜୀବୀରେ ପାଚକ ରସ ଦରକାର ନାହିଁ, ଖାଦ୍ୟ ଅପଘଟିତ ହେବା କିଛି ଆବଶ୍ୟକତା ନାହିଁ, ବା ପଚନ ବା ଦହନ ହେବାର କିଛି ଆବଶ୍ୟକତା ନାହିଁ, ବା ପରିପାକ ହେବାର କୌଣସି ଆବଶ୍ୟକତା ନାହିଁ। ତାହେଲେ ଭୋଜଦାତାର ଆଶ୍ରୟ ରହି ପରଜୀବୀମାନେ ସାଧାରଣତଃ ତା'ର ଅନିଷ୍ଟ କରିଥାନ୍ତି। ମଲାଙ୍ଗ, ନିର୍ମୂଳି, ରାଫ୍ଲେସିଆ ଆଦି ଉଦ୍ଭିଦ, ପ୍ଲାଜମୋଡ଼ିୟମ, ଉକୁଣି, ଜୁକ ପରି, କୃମି ପରି ପ୍ରାଣୀ ଏମାନେ ପରଜୀବୀ ଅଟନ୍ତି। ତାହେଲେ କୃମି ଆମ ଶରୀର ମଧ୍ୟରେ, ପ୍ଲାଜମୋଡ଼ିୟମ, ଉକୁଣି ଏମାନେ ହେଉଛନ୍ତି ପ୍ରାଣୀ, ଏବଂ ନିର୍ମୂଳି, ମଲାଙ୍ଗ ପରି ଏମାନେ ସବୁ ଉଦ୍ଭିଦ, ଏମାନେ ପରଜୀବୀ ଅଟନ୍ତି। ପରଜୀବୀ ପୁଣି ଦୁଇ ପ୍ରକାର, କେମିତି ନା ଗୋଟେ ଅନ୍ତଃପରଜୀବୀ, ଗୋଟେ ହେଉଛି ବାହ୍ୟ ପରଜୀବୀ। ଅନ୍ତଃପରଜୀବୀ ଅର୍ଥ ଯିଏ ଆମ ଶରୀର ମଧ୍ୟରେ ରହିକି ପରଜୀବୀ ପୋଷଣ କରୁଛି ସେ ହେଉଛି ଅନ୍ତଃପରଜୀବୀ, ଯିଏ ବାହାରେ ଅଛି ସେ ହେଉଛି ବାହ୍ୟ ପରଜୀବୀ, ତା'ର ଉକୁଣି ଗୋଟେ ବାହ୍ୟ ପରଜୀବୀ। କିନ୍ତୁ ଆମେ ଯଦି କହିବା ଯେ କୃମି ଏହା ଏକ ଅନ୍ତଃପରଜୀବୀ, ତାହେଲେ ଆମ ଶରୀର ମଧ୍ୟରେ ରହି ଆମଠୁ ସେ ସରଳୀକୃତ ଖାଦ୍ୟ ଗ୍ରହଣ କରୁଛି। ତାହେଲେ ପିଲାମାନେ ଇଏ ଗଲା ପରଜୀବୀୟ ପୋଷଣ। ତାପରେ ଆସିଯିବା ସହଜୀବୀୟ ପୋଷଣ ବିଷୟରେ ଜାଣିବା। ସହଜୀବିତା କ'ଣ? ସହଜୀବିତାର ଅର୍ଥ ହେଲା ବିଭିନ୍ନ ପ୍ରକାର ଗୋଷ୍ଠୀ ଏକା ପାଖରେ ରହିକି ପରସ୍ପରକୁ ସାହାଯ୍ୟ କରିବାଟା ହେଉଛି ସହଜୀବିତା। ତାହେଲେ ମୁଁ ତା କାମରେ ଲାଗିବି, ସିଏ ମୋ କାମରେ ଲାଗିବ, ଏଇଟା ହେଉଛି ସହଜୀବିତା। ଠିକ୍ ସେହିପରି ସହଜୀବୀୟ ପୋଷଣ କ'ଣ ନା ଜଣେ ଜଣଙ୍କ ଠାରୁ ଖାଦ୍ୟ ନେବ, ତା ପରିବର୍ତ୍ତେ ସେ ଅନ୍ୟକୁ ଦେବ। ଯେମିତିକି ପିଲାମାନେ ଏସ୍ଚେରିଚିଆ କୁଲାଏ, ମଣିଷର ଅନ୍ତନଳୀରେ ବଢ଼ୁଥିବା ଏସ୍ଚେରିଚିଆ କୁଲାଏ ସେ କ'ଣ କରେ ନା ମଣିଷର ଅନ୍ତନଳୀରୁ ବଳକା ଖାଦ୍ୟରୁ,
ସେ ତା'ର ଖାଦ୍ୟ ଗ୍ରହଣ କରେ, ତା ପରିବର୍ତ୍ତେ ସେ ଆମକୁ ଭିଟାମିନ୍ B12 ପ୍ରଦାନ କରେ। ପିଲାମାନେ ପରୀକ୍ଷା ଦୃଷ୍ଟିକୋଣରୁ ଏହା ସର୍ଟ କୋଶ୍ଚେନ୍, ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚେନ୍। ତାହେଲେ ଇଏ କ'ଣ ହେଲା ନା, ଜଣେ ଜଣଙ୍କଠୁ ମୋ ଠାରୁ ମାନେ ମଣିଷ ଅନ୍ତରରୁ ବଳକା ଖାଦ୍ୟ ଗ୍ରହଣ କରି ତା'ର ପରିବର୍ତ୍ତେ ସିଏ ଆମକୁ ଭିଟାମିନ୍ B12 ପ୍ରଦାନ କରେ। ତାହେଲେ ଏ ପ୍ରକାର ପୋଷଣକୁ ସହଜୀବୀୟ ପୋଷଣ କୁହାଯାଏ। ଏହାକୁ ସହଜୀବିତା, ସହଜୀବିତାରେ ଯେଉଁ ପୋଷଣଟି ହୁଏ ତାହାକୁ ସହଜୀବୀୟ ପୋଷଣ ବୋଲି କୁହାଯାଏ। ତାହେଲେ ଏହିଭଳି ଭାବେ ପିଲାମାନେ ଆମେ ସ୍ୱଭୋଜି ପୋଷଣ ବିଷୟରେ ଜାଣିଲେ, ଏବଂ ପରଭୋଜି ପୋଷଣ କ'ଣ ଏବଂ ପରଭୋଜି ପୋଷଣର ପ୍ରକାର ଭେଦ ସହିତ କ'ଣ କ'ଣ ସବୁ ରହିଛି, ତା'ର ପ୍ରକାର ଭେଦରେ କ'ଣ କ'ଣ ସବୁ କେଉଁ ପ୍ରକାର ପୋଷଣ ସବୁ ରହିପାରେ, ୱିଥ୍ ଏକ୍ଜାମ୍ପଲ ଉଦାହରଣ ସହ ମଧ୍ୟ ଆମେ ସମସ୍ତେ ବୁଝିଲେ। ତାହେଲେ ବର୍ତ୍ତମାନ ପାଇଁ ଏତିକି, ଆମେ ପରବର୍ତ୍ତୀ ସମୟରେ ଆଲୋକ ଶେଷଣ ବିଷୟରେ ଆଲୋଚନା କରିବା।